ମୋତେ ଆସିଥିଲେ ଯେଉଁ ମେଡ଼ିକାଲ ଚେକଅପ୍ ପାଇଁ ମୁଁ ଯାଇଥିଲି, ସେଇଠି ଚେକଅପ୍ କରାଗଲା କି ବେକରେ ଯେଉଁ ମାନେ ଯେଉଁ ଚିପି ଥିଲେ, ଆଉ ଯେଉଁ ହାତଟା ଯେଉଁ ମାନେ ଜାଟିକି ଯେଉଁ ହାତ କଟିକି ବ୍ଲଡ଼୍ ବାହାରିଥିଲା ସେଇଟା, ଆଉ ଏଇଠି ଯେଉଁ ଚୁଡ଼ି ଜିକା ଉତରାରେ ଯେଉଁ ମାନେ କଟାକଟି ହେଇଛି ସେଇ ଜିନିଷ, ସେଇଟା କ'ଣ କହିଲେ, ଏଇଟା ମେଡ଼ିକାଲ ଟେଷ୍ଟ କରାଗଲା କି ଏଇଟା ସତ କି ମିଛ, ସେଠି ନେଇକି ଟେଷ୍ଟ କରେଇଲେ, ଆଉ ସେଠି ସବୁ ଲେଖାପଢ଼ା ହେଲା, ପ୍ରୁଫ ସେଠି ଦିଆହେଲା, ଆଉ ସେଇଟା ନେଇକି ଆଇସି ସାର୍ଙ୍କୁ ଦେବେ ସେ କାଗଜଟା ନେଇକି।